ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଡିସେମ୍ବର ମାସର ଶିଶୁ ବାଟିକା ଠାରୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ସବୁ ରହିଛି ଏ ମାସର ପାଠ୍ୟ ଖସଡ଼ା। ଡିସେମ୍ବର ପ୍ରଥମେ ଦେଖିବା ଶିଶୁ ବାଟିକା। ବିକାଶର ଦିଗ ଅଛି। ଶାରୀରିକ ବିକାଶରେ କାର୍ଯ୍ୟ କରିବାର ଅଛି। ଜରୁରୀକାଳୀନ ପରିସ୍ଥିତିରେ ଗୋଷ୍ଠୀରୁ ସାହାଯ୍ୟ କରୁଥିବା ଲୋକଙ୍କୁ ଚିହ୍ନଟ କରିବେ, ଯେମିତିକି ଡାକ୍ତର, ଅଗ୍ନିଶମ କର୍ମଚାରୀ ଇତ୍ୟାଦି। ଦୁଇଟି ରଙ୍ଗର ମିଶ୍ରଣର ଫଳାଫଳର ପୂର୍ବାନୁମାନ କରିବାକୁ ଚେଷ୍ଟା କରେ, ଯଥା ନୀଳ ଓ ରଙ୍ଗ ହଳଦିଆ ମିଶିଲେ ସବୁଜ, ନାଲି କିମ୍ବା ଧଳା, ଧଳା ଓ ଗୋଲାପ, ଧଳା, ନାଲି ଓ ଧଳା ମିଶିଲେ ଗୋଲାପୀ ରଙ୍ଗ ହୋଇଥାଏ। ରଙ୍ଗ ଓ ଆକୃତିର ଦୃଶ୍ୟମାନ ବୈଶିଷ୍ଟ୍ୟର ଆଧାର କରି ବସ୍ତୁ ସମୂହକୁ ଦଳଭୁକ୍ତ କରିବ। ସ୍ମୃତିରୁ ଦୃଶ୍ୟମାନ ସଂକେତ ଗୁଡ଼ିକୁ ମନେ ପକାଇବ ଏବଂ ମେଳ କରିବ, ଯେମିତିକି ମେମୋରି କାର୍ଡ଼ ବ୍ୟବହାର, ମେମୋରି ଖେଳ ଖେଳିବ କାର୍ଡ଼ ବ୍ୟବହାର କରିକି। ଏବଂ ଶିଶୁ କାର୍ଯ୍ୟ ପୁସ୍ତିକାର କରିବ, 67, 68, 69ର କାର୍ଯ୍ୟ କରିବ। ସାମାଜିକ, ଆବେଗିକ, ନୈତିକ ବିକାଶରେ ରହିଛି। ଦୈନିକ କାର୍ଯ୍ୟରେ ସ୍ୱାଧୀନତା ଦେଖାଏ। ନିଜ କାମ ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ନେଇଥାଏ। ଅସୁବିଧା ଅନୁଭବ କରିବା ସମୟରେ ସେମାନେ ପ୍ରକାଶ କରନ୍ତି ଓ ସାହାଯ୍ୟ ଚାହିଁଥାଏ। ବୟସ୍କମାନଙ୍କ ନ ମନେ ପକାଇଲେ ମଧ୍ୟ ବିଦ୍ୟାଳୟରେ ସରଳ ନିୟମଗୁଡ଼ିକୁ ଅନୁସରଣ କରେ। ବୌଦ୍ଧିକ ବିକାଶରେ ରହିଛି। ଭାରତୀୟ ସଂଖ୍ୟା ପଦ୍ଧତିରେ 9 ପର୍ଯ୍ୟନ୍ତ ଚିହ୍ନିବ। ସଂଖ୍ୟା ସହ ସଂଖ୍ୟା ସୂଚକ ଗୁଡ଼ିକୁ ଚିହ୍ନିବ ଓ 9 ପର୍ଯ୍ୟନ୍ତ ସଂଖ୍ୟା ସୂଚକକୁ କ୍ରମାଗତ ଲେଖିବ। 9 ମଧ୍ୟରେ କୌଣସି ଦୁଇଟି ସଂଖ୍ୟାକୁ ତୁଳନା କରିବ ଓ ଏଥିରୁ ବେଶୀ, ଏଥିରୁ କମ୍ ଭଳି ଶବ୍ଦକୁ ବ୍ୟବହାର କରି କରିବ। ମଧ୍ୟରେ ସଂଖ୍ୟା ସାନ ବଡ଼ ତୁଳନା କରିବ। ଦୁଇଟି ସମୂହର ବସ୍ତୁକୁ ମିଶାଇ 9 ପର୍ଯ୍ୟନ୍ତ ପୁନର୍ଗଣିବ। 9 ମଧ୍ୟରେ ବସ୍ତୁ ସମୂହର କେତୋଟି ବସ୍ତୁ ବାହାର କରି ପୁନଃଗଣିବ। କାର୍ଯ୍ୟ ରହିଛି କାର୍ଯ୍ୟ ପୁସ୍ତିକାର 70, 71, 72, 73, 74, 75, 76, 77, 78, 79, 80। 70ରୁ 80 ପର୍ଯ୍ୟନ୍ତ ବୌଦ୍ଧିକ ବିକାଶର କାର୍ଯ୍ୟ କରିବ। ଭାଷାଗତ ବିକାଶର ଅଛି। ବହିର ମଲାଟକୁ ଦେଖି ତା ଉପରେ କହିପାରିବେ। ମଲାଟରେ ଥିବା ସୂଚନାକୁ ଦେଖି ଅନୁମାନ କରିପାରିବ। ବାରମ୍ବାର ବ୍ୟବହୃତ ଅକ୍ଷର, ଯୁକ୍ତାକ୍ଷର ଚିହ୍ନିବ। ସେ ସମ୍ବନ୍ଧୀୟ ଧ୍ୱନିକୁ ଚିହ୍ନଟ କରିବ। କାର୍ଯ୍ୟ ରହିଛି 81 ଆଉ 82। ପରିଚିତ 3ରୁ 4 ଅକ୍ଷର ବିଶିଷ୍ଟ ଶବ୍ଦକୁ ପଢ଼ିପାରିବ, ମାତ୍ରାଯୁକ୍ତ। କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶରେ ରହିଛି। ସ୍ୱର ଓ ତାଳକୁ ବ୍ୟବହାର କରି ନିଜର ଭାବନା ଓ ବିଚାରକୁ ପରିପ୍ରକାଶ କରିବେ। ମ୍ୟୁଜିକ୍ ତିଆରି କରିବେ। ଚରିତ୍ର ଓ ପରିସ୍ଥିତି ସୃଷ୍ଟି କରିବ। ସଙ୍ଗୀତ, ନାଟକ, ବିଭିନ୍ନ ଗତିବିଧି ମାଧ୍ୟମରେ ସ୍ଥିର ଶାନ୍ତ ସମୟରେ ଖେଳିବ। ତ ଇଏ ରହିଛି ଆମର ଶିଶୁ ବାଟିକାର। ଏବେ ଦେଖିବା ପ୍ରଥମ ଶ୍ରେଣୀ, ଯେଉଁଥିରେ କି ଡିସେମ୍ବର ଦେଖିବା। ମୋଟ କାର୍ଯ୍ୟ ଦିବସ ଅଛି 18। ପାଠ୍ୟ ପୁସ୍ତକରେ ରହିଛି ପ୍ରସଙ୍ଗ ପାଠ 17 ନେଉଳର ଘର ତୋଳା, ପାଠ 18 ବରଷା, ପାଠ 19 ହନୁର କଦଳୀଖିଆ ଏବଂ ପାଠ 20 ମୂଷିକ ରାଜା। ଗଳ୍ପର ଆଦର୍ଶ ପଠନ ଓ ଆଲୋଚନା କରିବେ ଏବଂ କବିତା ଆବୃତ୍ତି କରିବେ। ଭାଷା କାର୍ଯ୍ୟ ପୁସ୍ତିକାରେ ରହିଛି ସପ୍ତାହ 20ରୁ 22 ପର୍ଯ୍ୟନ୍ତ, ଯେଉଁଟାକି ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। କବିତା ପୋଷ୍ଟରରେ ରହିଛି ଗରମ ଜିଲାପି ଆଉ ଟିକି ଚଢ଼େଇ, ଯାହାର ଶିକ୍ଷଣ ଫଳ ମୁଖ୍ୟ ଧାରଣା ହେଲା କବିତା ଆବୃତ୍ତି କରିବେ। ଚିତ୍ର ପୋଷ୍ଟରରେ ରହିଛି ଗାଁରେ ବର୍ଷା, ମେଳା, ଯେଉଁଟାକି ଚିତ୍ର ଆଧାରିତ ଆଲୋଚନା। ଅନୁଭୂତି ଆଧାରିତ ଆଲୋଚନାରେ ରହିଛି ପର୍ବପର୍ବାଣୀ ଆଉ ଋତୁ। ଗଳ୍ପ କାର୍ଡ଼ରେ ରହିଛି ମିନାର ଘର, ଦୁଇଟି ପିମ୍ପୁଡ଼ି, ଯେଉଁଟାକି ଗଳ୍ପର ମାର୍ଗଦର୍ଶୀ ପଠନ କରିବେ ଏବଂ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବେ। ବଡ଼ ବହିରେ ରହିଛି କୁକୁଡ଼ା ଛୁଆ ବଜାର ଗଲେ, ମା ଓ ଛୁଆ ବି ସହଭାଗୀ ପଠନ। ଗଣିତ କାର୍ଯ୍ୟ ପୁସ୍ତିକାରେ ରହିଛି ସପ୍ତାହ 23 ଓ 24। ଚିତ୍ର ଓ ପ୍ରଶ୍ନ ଦେଖିବେ ଏବଂ ଆଲୋଚନା କରିବେ, ଯାହାର ପ୍ରସଙ୍ଗ ରହିଛି। ଏସବୁ ପ୍ରସଙ୍ଗରୁ ସେମାନେ ଗଣିତ କରିବେ। ତ ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଓଡ଼ିଆ ପାଠ୍ୟପୁସ୍ତକରେ ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ରହିଛି ପାଠ 17 ସ୍ୱାଧୀନତା ଦିବସ। ତୃତୀୟ ଶ୍ରେଣୀର ରହିଛି ଜାତୀୟ କବି ବୀରକିଶୋର ଏବଂ ଅନେକ ଫୁଲର ମାଳିଟିଏ। ଭାଷା କାର୍ଯ୍ୟ ପୁସ୍ତିକାରେ ଅଛି ଦ୍ୱିତୀୟ ଶ୍ରେଣୀର ପାଠ 121ରୁ 138, ଯେଉଁଟାକି ସପ୍ତାହ 21ରୁ 23 ଆଉ ଦିବସ 1 ଆଉ 3ର ଧାରା ପ୍ରବାହ ପଠନ ସେମାନେ କରିବେ। ତୃତୀୟ ଶ୍ରେଣୀ ସେପରି ପାଠ 121ରୁ 138, ସପ୍ତାହ 21ରୁ 23। ଗଣିତରେ ରହିଛି ଦ୍ୱିତୀୟ ଶ୍ରେଣୀ ପାଠ 12 ଟଙ୍କା ପଇସା ଦିଆନିଆ କରିବା, ପାଠ 13 ଲମ୍ବ କେତେ ଜାଣିବା ଏବଂ ତୃତୀୟ ଶ୍ରେଣୀର ଅଛି ପାଠ 14ର ଓଜନ ପରିମାଣ ଜାଣିବା। ଗଣିତ କାର୍ଯ୍ୟ ପୁସ୍ତିକାରେ ଅଛି ସେମିତି ସପ୍ତାହ 21, 22, 23, 24 ଏବଂ ସପ୍ତାହ 23 ଆଉ 24। ଇଏ ଥିଲା ପାଠ୍ୟପୁସ୍ତିକା। ତାପରେ ଦେଖିବା, ଆଉ କିଛି ଦ୍ୱିତୀୟ ଶ୍ରେଣୀର ନାହିଁ। ତୃତୀୟ ଶ୍ରେଣୀର ଅଛି ଜଣା ଅଜଣାରେ ପୁରାତନ ଓ ନୂତନ 6ଟା ପିରିୟଡ଼, ସୁଖୀ ପରିବାର 5ଟା ପିରିୟଡ଼, ଜଳ 4ଟା ପିରିୟଡ଼, ଜଳ ଦୂଷିତ ହେଉ କିପରି 4ଟା ପିରିୟଡ଼। Learning numbers 1 to 100 ଛଅଟା ପିରିୟଡ଼। ଆଉ ଅନ୍ୟାନ୍ୟ କାର୍ଯ୍ୟରେ ରହିଛି ସହଜ ବଗିଚା କାମ, ପତ୍ରରୁ କୋଲାଜ ପ୍ରସ୍ତୁତ କରିବା, ମାଟିରୁ ବସ୍ତୁ ତିଆରି କରିବେ, କାଗଜରୁ ଆକୃତି ତିଆରି କରିବେ ଏବଂ ଚିତ୍ରରେ ରଙ୍ଗ ଦେବେ। ଆଉ ଗଳ୍ପ କାର୍ଡ଼ରେ ରହିଛି ତୃତୀୟ ଶ୍ରେଣୀର ମିଲିର ବିଲେଇ, ଚିକୁ ଓ ମିକୁ, ଉଡ଼ିବା ଆସ ଗଳ୍ପ କାର୍ଡ଼ରେ ଅଛି। ଦ୍ୱିତୀୟ ଶ୍ରେଣୀର ଆଉ କିଛି ନାହିଁ, ଯାହା ଯେମିତି ପାଠ୍ୟପୁସ୍ତକ ଅଛି କରିବାକୁ। ତୃତୀୟ ଶ୍ରେଣୀ ରହିଲା। ଏବେ ଦେଖିବା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ। ଚତୁର୍ଥ ପଞ୍ଚମ ଶ୍ରେଣୀର ପ୍ରଥମେ ଦେଖିବା ଚତୁର୍ଥ ଶ୍ରେଣୀ ସାହିତ୍ୟ। ମାଟିଗଲା ବିଗିଡ଼ି ଦୁଇଟା ପିରିୟଡ଼, କରିଦିଅ ମୋତେ ସାଇଁ 24ଟା ପିରିୟଡ଼, କୁହୁକି ବନ ଭିତରକନିକା ଛଅଟା ପିରିୟଡ଼। ଇଂଲିଶର The Blue Jackal and the Follow Up Lesson ଛଅଟା ପିରିୟଡ଼, Little Naughty Nandi and the Follow Up Lesson 13ଟା period. ଗଣିତରେ ସେମିତି ସମଭଗ୍ନ ସଂଖ୍ୟା ଚିହ୍ନିବା 12ଟା ପିରିୟଡ଼, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କରିବା 13ଟା ପିରିୟଡ଼। ସାମାଜିକରେ ସେମିତି ଅଛି ଆମ ଜାତୀୟ ଏକତା ଓ ଆମେ ଚାରିଟା ପିରିୟଡ଼, ଆମ ଦେଶର ସମ୍ବଳ, ପରିବେଶ, ଅଧିବାସୀମାନଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା ନଅଟା ପିରିୟଡ଼। ବିଜ୍ଞାନରେ ସେମିତି ଅଛି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଦୁଇଟା ପିରିୟଡ଼, ଋତୁ ବଦଳେ 11ଟା ପିରିୟଡ଼। ଅନ୍ୟାନ୍ୟରେ ଅଛି କଳା ସୌନ୍ଦର୍ଯ୍ୟରେ ଅଛି କୋଲାଜ ପ୍ରସ୍ତୁତି ଛଅଟା ପିରିୟଡ଼, କର୍ମାନୁଭୂତି ଶିକ୍ଷାରେ ଅଛି ବିଭିନ୍ନ ମୁଖା ତିଆରି କରିବା ଛଅଟା ପିରିୟଡ଼, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ ଡ୍ରିଲ୍, ବିଭିନ୍ନ ଖେଳ, ବ୍ୟାୟାମ, ବଗିଚା କାମ ତିଆରି କରିବା। ଶାନ୍ତି ଶିକ୍ଷାରେ ଅଛି ଯୋଗ ପ୍ରାଣାୟାମ ଦିବସ ପାଳନ କରିବା, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ କରିବା ଛଅଟା ପିରିୟଡ଼। ଏବେ ଦେଖିବା ପଞ୍ଚମ ଶ୍ରେଣୀ। ସାହିତ୍ୟରେ ଅଛି ଉତ୍କଳ ପୁତ୍ର ପ୍ୟାରୀମୋହନ 18ଟା ପିରିୟଡ଼, ଦଳପତି ପଦ ତୁମକୁ ସାଜେ 10ଟା ପିରିୟଡ଼, ରଚନା ଚାରିଟା ପିରିୟଡ଼। ଇଂଲିଶରେ ଅଛି The Longest Story with Follow Up Lesson, The King Who Loved Stories 13ଟା period, ଏସେ ଆପ୍ଲିକେସନ୍ ଲେଟର୍ ଛଅଟା ପିରିୟଡ଼। ସେମିତି ଗଣିତରେ ଅଛି ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ ସାତଟା ପିରିୟଡ଼, ଦଶମିକ ସଂଖ୍ୟା ପରିଚୟ 10ଟା ପିରିୟଡ଼, ମେଟ୍ରିକ୍ ମାପ ପଦ୍ଧତି ଆଠଟା ପିରିୟଡ଼। ସେମିତି ସାମାଜିକରେ ଅଛି ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀମାନଙ୍କ ଜୀବନଧାରା 10ଟା ପିରିୟଡ଼, ଆମ ଦେଶର ଆମଦାନୀ ଓ ରପ୍ତାନୀ 13ଟା ପିରିୟଡ଼, ବାୟୁ ପ୍ରଦୂଷଣ ନଅଟା ପିରିୟଡ଼, ଆମ ଜୀବନରେ ବିଜ୍ଞାନ ଚାରିଟା ପିରିୟଡ଼ ଯେଉଁଟାକି ବିଜ୍ଞାନରେ ଅଛି। ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଅଛି କଳା ଶିକ୍ଷାରେ ଗୀତ ଓ ନୃତ୍ୟ ଛଅଟା ପିରିୟଡ଼, କର୍ମାନୁଭୂତି ଶିକ୍ଷାରେ ହାତ ପଙ୍ଖା, ପେପର ବ୍ୟାଗ୍, ଡଷ୍ଟବିନ୍ ପ୍ରସ୍ତୁତ ଛଅଟା ପିରିୟଡ଼, ଡ୍ରିଲ୍, ଯୋଗ ପ୍ରାଣାୟାମ, ବଗିଚା କାମ ଛଅଟା ପିରିୟଡ଼। ଶାନ୍ତି ଶିକ୍ଷାରେ ଅଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିବସ ପାଳନ ଛଅଟା ପିରିୟଡ଼। ତ ଇଏ ଥିଲା ଆମର ପ୍ରଥମ ଶିଶୁ ବାଟିକା ଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଡିସେମ୍ବର ମାସର ପାଠ୍ୟ ଖସଡ଼ା।